ଦିଲ୍ଲୀରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ପ୍ରଫେସର ଥିଲି, ରିଟାୟାର୍ଡ। ମୁଁ ଏ ପାଟେଳି ମାଇନର ସ୍କୁଲ, ଏ ପାଖରେ ପାଟେଳି ମାଇନର ସ୍କୁଲରେ ପାଠ ପଢ଼ିଥିଲି। ଅଲଣାହାଟ ହାଇସ୍କୁଲ, ସେତେବେଳେ ହାଇସ୍କୁଲ ତିଆରି ହେଇନଥିଲା। ଅଲଣାହାଟ ହାଇସ୍କୁଲରୁ ମୁଁ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲି। ମୁଁ ତାପରେ ରେଭେନ୍ସା କଲେଜରୁ ବିଏ ଅନର୍ସ ପାସ୍ କରି ମୁଁ ଜେଏନ୍ୟୁରେ, ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଏମ୍ଫିଲ୍ ଆଉ ରିସର୍ଚ୍ଚ କରିକିରି ମୁଁ ଅଧ୍ୟାପକ ଥିଲି। ଏବେ ଅବସର ନେଇ ମୁଁ ରିସର୍ଚ୍ଚ କାମ, ଓଡ଼ିଶା ଉପରେ କାମ କରୁଛି। ଆଉ ଏ ଅଞ୍ଚଳ ଉପରେ ମୁଁ କେତେ ଗୁଡ଼ା ପେପର ଲେଖିଛି। ଆଉ ମୁଁ ଯୋଉ କଥାଟା କହିଲି, ଆମ ଅଞ୍ଚଳ ଛୋଟିଆଟେ, କିନ୍ତୁ 22 ଖଣ୍ଡ ମୌଜାରେ 17ଟା ମର୍ଡର ହେଇଛି। ତେଣୁ ଆମେ ଚାହୁଁଛୁ, ମାନେ ମୋର ଆଶା ଯେ ଶିକ୍ଷା ସମାଜକୁ ଗଢ଼ୁ, ସମସ୍ତେ ସମସ୍ତଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ। ଏତେ ଏତେ ଘୃଣା ରଖିବାଟା ଭୁଲ। ଆଉ ତେଣୁ ମୁଁ ଏ କଥାଟା କହିବାକୁ ଚାହୁଁଥିଲି ଯେ ଶିକ୍ଷା ଖାଲି ନିଜ ପେଟ ପୋଷିବା ପାଇଁ ତ ନିଶ୍ଚିନ୍ତ ରୂପେ ଦରକାର, କିନ୍ତୁ ଦ୍ୱିତୀୟ କଥା ଯେ ସମାଜରେ ଗୋଟେ ସଦ୍ଭାବନା ରଖିବା ଗୋଟେ ହେଉଛି ବଡ଼ କର୍ତ୍ତବ୍ୟ। ଏଇଟା ହେଉଛି ମୋର ବଡ଼ କାମ। ତା ଦେଇ ଇଏ ଅଞ୍ଚଳର ଗୋଟେ ବଡ଼ ଅସୁବିଧା କ'ଣ ନା, ଇଏ ଅଞ୍ଚଳ ଆଗରୁ ଏଠି ସବୁ ଖାଇବାକୁ ପାଉନଥିଲେ ମୋଷ୍ଟ ଅଫ୍ the people. ଏବେ କେବଳ ଶିକ୍ଷା ଯୋଗୁଁ ପ୍ରାୟ ପ୍ରତି ଫ୍ୟାମିଲିରେ ଜଣେ କିଏ ନା କିଏ କାମ କରୁଛି ଆଉ ସମସ୍ତେ କେହି ଭୋକରେ ରହୁ। ଏଇଟା ହେଉଛି ବଡ଼। ତେଣୁ ମୁଁ କହୁଥିଲି, ଆମ ସ୍କୁଲ, ଏ ଯୋଉ ସଡ଼ାଂଶା ହାଇସ୍କୁଲ, ପହଙ୍ଗା ହାଇସ୍କୁଲ, ତାମ୍ପେଡ଼ା ହାଇସ୍କୁଲ, ଏସବୁ, କରହାଙ୍ଗ ହାଇସ୍କୁଲ, ଏସବୁ ହାଇସ୍କୁଲ ନୁହଁ, ଏମାନେ ହୁଅନ୍ତି କ'ଣ ନା ଭାତ ହାଣ୍ଡି। ତେଣୁ ଇଏ ଅଞ୍ଚଳର ଦୁଃଖ କଷ୍ଟକୁ ଇଏ ଶିକ୍ଷା ହିଁ ଉପଶମ ଦେଇଛି ଆଉ ସମସ୍ତେ ବଞ୍ଚିବା ପାଇଁ ଗୋଟେ ରାସ୍ତା ଖୋଜି ପାରିଛନ୍ତି। ଆଉ ଏବେ ବି ଆମ ଅଞ୍ଚଳରେ ବହୁତ ପିଲା ପାଠ ପଢୁଛନ୍ତି ଆଉ ପଢିବାର ଇଚ୍ଛା ବି ଅଛି। ତେଣୁ ଆଶା କରେ ଇଏ ଅଞ୍ଚଳରେ ଏ ସ୍କୁଲ ମାନଙ୍କରେ ଭଲ ଶିକ୍ଷକ ରହନ୍ତୁ, କାହିଁକିନା ଅଧିକାଂଶ ସମୟ ଏ ସ୍କୁଲ ମାନଙ୍କରେ କି teacher like mathematics, science teacher ଅଧିକାଂଶ ସମୟ ଇଏ ପାଞ୍ଚଟାକ ସ୍କୁଲରେ ଆବସେଣ୍ଟ ରହନ୍ତି, ମାନେ ପୋଷ୍ଟିଂ ହୁଏନି, ହେଡମାଷ୍ଟର ପୋଷ୍ଟିଂ ହୁଏନି। ତେଣୁ ଏଠିକାର ଶିକ୍ଷାକୁ ଏତେ ଦୃଷ୍ଟି ଦଉନାହାନ୍ତି ସରକାର, ଯୋଉ ଗୋଟା ଭୁଲ ଧାରଣା। କାହିଁକିନା ଏଇଟା ଏ ଅଞ୍ଚଳ ବଞ୍ଚିଛି କେବଳ ଶିକ୍ଷା ଯୋଗୁଁ। ତେଣୁ ଏ ଅଞ୍ଚଳରେ ଭଲ ଶିକ୍ଷକ ରଖିବା ହଉଛି ସରକାରର ଦାୟିତ୍ୱ। ଏ ଅଞ୍ଚଳରେ ତମେ ନାଳ କରିଛ, ଇରିଗେସନ ନାହିଁ। ତେଣୁ ଇରିଗେସନ ହବା ଦରକାର, କାରଣ ଲୋକ ଚାଷବାସ କରୁଛନ୍ତି, କିନ୍ତୁ ଚାଷବାସ କରିକି ଭଲରେ ରହିବା ହଉଛି ଇରିଗେସନ ଦରକାର। ସେମିତି ଏଠି ଏ ଅଞ୍ଚଳରେ ଗୋଟେ ଲାଇବ୍ରେରୀ ବି ନାହିଁ। ତେଣୁ ସରକାର ତେଣୁ ସାହାଯ୍ୟ କରୁ ଏଠି ଗୋଟେ ଲାଇବ୍ରେରୀ ପ୍ରତିଷ୍ଠା କରିବା। ଆମେ କଣ୍ଠିଶାଳରେ ଗୋଟେ ଚେଷ୍ଟା କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ତାର ଘର ହେଇପାରୁନି। ତେଣୁ ମୋର କହିବା ମାନେ ଶିକ୍ଷାର ସର୍ବ ଉନ୍ନତି ପାଇଁ ଲାଇବ୍ରେରୀ ବହୁତ ବଡ଼। ଆଟଲିଷ୍ଟ ପ୍ରତି ପଞ୍ଚାୟତ, ଏଠି ଚାରିଟା ପଞ୍ଚାୟତ, ଚାରିଟାକ ପଞ୍ଚାୟତରେ ଚାରିଟା ବଡ଼ ଲାଇବ୍ରେରୀ ହବା ଉଚିତ। ସ୍କୁଲ ଅଛି, ସ୍କୁଲକୁ ସପ୍ଲିମେଣ୍ଟ କରିବା ପାଇଁ ଲାଇବ୍ରେରୀ ରହିବା।